କଳାହାଣ୍ଡି ଜିଲ୍ଲା ଏମ୍ ରାମଚନ୍ଦ୍ରପୁର ବନ ବିଭାଗର ଅଧିକାରୀ ସତେଶ କୁମାର ଦାସଙ୍କ ନେତୃତ୍ୱରେ ରାତ୍ରି 2ଟା ସମୟରେ ପେଟ୍ରୋଲିଂ କରୁଥିଲା ବେଳେ କୌଣସି ସୂତ୍ରରୁ ଏମ୍ ରାମପୁର ବନ ବିଭାଗ ଖବର ପାଇ ମୋଡ଼ାବାହାଳି ଜଙ୍ଗଲକୁ ଚଢ଼ାଉ କରି 407 ଗାଡ଼ି ନମ୍ବର OR15D17-21 31 ଖଣ୍ଡ କେନ୍ଦୁକାଠ ଗଣ୍ଡି ବୋଝେଇ ଗାଡ଼ିକୁ ଜବତ କରିଥିଲା ବେଳେ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଏମ୍ ରାମପୁର ବନ ବିଭାଗ କାର୍ଯ୍ୟାଳୟକୁ ଗାଡ଼ିକୁ ଆଣି ତଦନ୍ତ ଜାରି ରହିଛି। ଏଥିରେ ଏମ୍ ରାମପୁର ଫରେଷ୍ଟର ରମେଶ ଚନ୍ଦ୍ର ପାକ, ଫରେଷ୍ଟ ଗାର୍ଡ ଗୋପୀନାଥ ନାୟକ, ବାଳକୃଷ୍ଣ ଚାଲ, କିଶୋର ମାଝି, ପ୍ରକାଶ ମାଝି ଏବଂ ଶରଦ ବିଶି, ବୈଚନ୍ଦ୍ର ସାହୁ, ତୁଳସୀରାମ ଭୋଇ ଏବଂ ପବିତ୍ର ମାଝି, ଧର୍ମସୁନା ପ୍ରମୁଖ ସହ ଯୋଗାଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ସହ ସାଇ ସତ୍ୟ ନ୍ୟୁଜ।